କ'ଣ କ'ଣ କହୁଛୁ କ'ଣ? କିଛି ନାହିଁ। ଗୋଟେ ଭାଇରସ୍ ଆସି ଜାଣିଛୁ ନା ନାଇଁ ଜାଣିନୁ? ନା। ଶୁଣିନୁ ସେ ବିଷୟରେ? ଏ ଗୋଟେ ଭାଇରସ୍ ଆସିଛି ଆମ ଇଣ୍ଡିଆରେ 3 ଜଣ ଲୋକ ପଜିଟିଭ୍ ବାହାରିଲେଣି। ମାନେ କରୋନା ଯେମିତି ଆସିଥିଲା ସେ ସେଇଭଳିଆ ଭାଇରସ୍। ପୁଣି ଲକଡାଉନ୍ ହେବ ଆଉ। ତୁ ବନ୍ଧା ହେବୁ, ତୁ ସେଇ ବାଥରୁମ୍ ଭିତରେ ପଶିକି ରହିବୁ ଆଉ। ବୁଝିଲୁ? ହଉ ଗୋଟେ କୋଶ୍ଚିନ୍ ପଚାରୁଛି କହିଲୁ। ଆଚ୍ଛା କହିଲୁ ଏମିତି ଗୋଟେ ଜିନିଷ ନା କହ ତାକୁ ଆମେ ବାନ୍ଧିଲେ ବି ସେ ଚାଲିଥାଏ। ବାନ୍ଧିଲେ ବି ଚାଲିବ? କେମିତି ସେ ଚାଲେ ତ କେମିତି କ'ଣ ତା ନାଁଟା? ବାନ୍ଧିଲେ ବି ହଁ ବାନ୍ଧିକି ରଖିଲେ ବି ସେ ଚାଲେ। କୁକୁରକୁ ହଁ କୁକୁର ବାନ୍ଧିଦେଲେ ସେ ଚାଲିବ। ନାଇଁ ବାନ୍ଧିବୁ ମାନେ ଗୋଟେ ଜାଗାରେ ଫିକ୍ସ କରି ବାନ୍ଧିବୁ। ସାଙ୍ଗମାନେ ଏହାର ଆନ୍ସର୍ କ'ଣ ହେବ କମେଣ୍ଟରେ ଦିଅନ୍ତୁ।